ପରିଚୟ ଦିଅନ୍ତୁ। ସମାଜସେବୀ ଲିପିକା ରାୟ। ମ୍ୟାଡ଼ାମ୍, କ'ଣ କହିବେ? ଦେଖିବା ପାଇଁ ଯେଉଁ ଆପଣ ଆନ୍ଦୋଳନ ଗୋଟେ କରୁଛନ୍ତି ନ୍ୟୁଡିଟି ବନ୍ଦ କରିବା ପାଇଁ, ନ୍ୟୁଡିଟି ପାଇଁ ରେପ୍ ହେଉଛି, ମର୍ଡ଼ର ହେଉଛି, ଛୋଟ ପିଲାଙ୍କର ଜୀବନ ଯାଉଛି। ଏହା ଦେଖିବା ଓଡ଼ିଶାରେ ବି ସେମିତି ବ୍ୟାପି ଚାଲିଛି। ଷ୍ଟେଜ୍ରେ ଯେଉଁଟାକି ଖୋଲମ ଖୋଲା ଉଲଗ୍ନ ହେଇକି ଡ୍ୟାନ୍ସ କରୁଛନ୍ତି ଯେଉଁ ନାରୀ, ତାଙ୍କୁ ଆପଣ କ'ଣ କହିବେ? ପ୍ରଥମେ କହିବି, ନାରୀ ଜାତି ଗୋଟେ ମାନେ ଇଜ୍ଜତଦାର, ଇଜ୍ଜତ ପାଇବାର ଯୋଗ୍ୟ। ଯଦି ନାରୀ ଉଲଗ୍ନ ହୁଏ, ତାହେଲେ କହିବ କାହାକୁ? ମୁଁ ବି ଜଣେ ନାରୀ। ଉଲଗ୍ନ ହୁଅ, କେଉଁ ଭଳି ଜାଗାରେ ହେବା ଦରକାର ସେଇ ଜାଗାରେ, କିନ୍ତୁ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କ ସାମ୍ନାରେ ଉଲଗ୍ନ ହେବା ଦ୍ୱାରା, ସେଠି ତ କେବଳ ପ୍ରାପ୍ତବୟସ୍କ ଯାଉନାହାନ୍ତି ଟିଭି ବା ଫିଲ୍ମ ହଉ କିମ୍ବା ଯାତ୍ରା ହଉ ଦେଖିବା ପାଇଁ, ଛୋଟ ପିଲା ବି ଦେଖୁଛନ୍ତି। ତାଙ୍କ ତାପରେ ତା ଉପରେ ପ୍ରଭାବ ପଡ଼ୁଛି। ଛୋଟ ପିଲା ଦେଖିଲା ପରେ ସେମାନେ ଜାଣିପାରୁନାହାନ୍ତି ଯେ ଭୁଲ କେଉଁଟା, ଠିକ୍ କେଉଁଟା, ସତ କେଉଁଟା, ମିଛ କେଉଁଟା, କେଉଁଟା ଖରାପ, କେଉଁଟା ଭଲ। ତେଣୁକରି ସେମାନେ ଯେତେବେଳେ ଅପ୍ରାପ୍ତ ବୟସ୍କରେ ଖରାପ କାମ ଆଡ଼କୁ ଧୀରେ ଧୀରେ ଗତି କରି ଯାଉଛନ୍ତି, ଯାହାଦ୍ୱାରା କି ଆଜିକାଲି ଛୋଟ ଛୋଟ ପିଲାମାନେ ଶିକାର ହେଉଛନ୍ତି ଯେ ରେପ୍ ହେଉଛନ୍ତି, ଛୋଟ ପିଲାମାନେ ଅପରାଧ ଘଟଉଛନ୍ତି। ଯେଉଁମାନେ ଅପ୍ରାପ୍ତବୟସ୍କ ପୁଅ ପିଲା, ସେମାନେ କିଛି ଜାଣିନାହାନ୍ତି ଏ ବିଷୟରେ। ସେମାନେ ଯୌନ ନିର୍ଯାତନା କ'ଣ ଜାଣିନାହାନ୍ତି, ସେ କାମ ବି କରି ବସୁଛନ୍ତି। ଏଇ ମୋବାଇଲରେ ଯେଉଁ ଆମର ସବୁ ନେକେଡ଼ ଭିଡ଼ିଓ ହେଲା, ନେକେଡ଼ ଫଟୋ ସବୁ ଛାଡ଼ୁଛନ୍ତି। ପିଲାମାନଙ୍କ ହାତରେ ଗୋଟେ ଲେଖା ମୋବାଇଲ ରହିଛି। କ'ଣ ପିଲାମାନଙ୍କର ପାଠ ଆସୁଛି ସ୍କୁଲରୁ, କିନ୍ତୁ ସେ ତା ଭିତରେ ବି ଖରାପ ଜିନିଷ ଆସିଯାଉଛି। ଆମେ ବଡ଼ ଲୋକ ସିନା ଜାଣିଛୁ ଏଇଟା ଖରାପ, ତାକୁ ଇଗ୍ନୋର କରିଦେଉଛୁ, କିନ୍ତୁ ପିଲା ତ ଜାଣିପାରୁନାହାନ୍ତି, ତାକୁ ଦେଖୁଛନ୍ତି, ଯାହାଦ୍ୱାରା କି ପ୍ରଭାବିତ ହେଉଛି, ଅଲ୍ ଓଭର ସମସ୍ତେ ହେଉଛନ୍ତି। ଆଗରୁ କ୍ରୋମ୍ ଦଉଥିଲା, ବର୍ତ୍ତମାନ ଫେସବୁକ୍ ହଉ, ଇନଷ୍ଟାଗ୍ରାମ, ସେମାନେ ବି ଆକ୍ସେସ୍ ଦେଇଦେଲେଣି। ତ ୟାକୁ ନେଇକି ଆପଣ କ'ଣ କହିବେ? କିଛି ଗାଇଡ଼ଲାଇନ୍ସ ବି ରହୁନି ଏହାର। ଗାଇଡ଼ଲାଇନ୍ସ ନିହାତି ଗଭର୍ଣ୍ଣମେଣ୍ଟର ରହିବା ଦରକାର। ୟା ଦ୍ୱାରା ସମସ୍ତେ ଗୋଟେ ଆନ୍ଦୋଳନ, ଏଇଟା ପ୍ରଥମ ଆରମ୍ଭ ହେଲା, କିନ୍ତୁ ଆଗକୁ ଆମେ ଆନ୍ଦୋଳନ ଜାରି ରଖିବୁ। ମିଡ଼ିଆ ମାଧ୍ୟମରେ କହିବାକୁ ଚାହିଁବୁ, ବାକି ଚିଠି କରିବାକୁ ଚାହିଁବୁ ଆମେ ସମାଜସେବୀମାନେ ଯେ ଏଇଟାକୁ ବନ୍ଦ କରାଯାଉ। ଏଇଟା ବହୁତ ଗୋଟେ ଚରାଚରିତ ମାନେ ନଗ୍ନତା ଆଡ଼କୁ ଚାଲିଗଲାଣି। ମ୍ୟାଡ଼ାମ୍, କିଛି ସମୟ ପୂର୍ବରୁ ବାପୁ ଭାଇ କହୁଥିଲେ କି ୱେବ୍ ସିରିଜ୍ ନାଁରେ ବହୁତ ବଡ଼ ନ୍ୟୁଡିଟି ଚାଲିଛି। ତାକୁ ନେଇକି କ'ଣ? ୱେବ୍ ସିରିଜ୍ ତାଙ୍କର ଟିଆରପି ବଢ଼େଇବା ପାଇଁ ଗୋଟେ ଗୋଟେ ନ୍ୟୁଜ୍ କିଏ ତାକୁ ଭଲ କରିକି ଯଦି ବାହାର କଲାଣି। ସରକାର ଯୋଉ ଅଛନ୍ତି, ସରକାର ଯୋଉ ଦଉଛନ୍ତି ପରମିସନ କି ଯାହା, ସରକାର କିଛି ରାଜସ୍ୱ ପାଉଛନ୍ତି ସେଥିରୁ? ସେଇଟା ବାପା ମୁଁ କହିପାରିବିନି, ରାଜସ୍ୱ ପାଉଛନ୍ତି ନ ପାଉଛନ୍ତି। ତ ଏଇ ମିଡ଼ିଆ ମାଧ୍ୟମରେ ଟିଆରପି ଯେଉଁମାନେ ନେବାକୁ ଚାହୁଁଛନ୍ତି, ନଗ୍ନତାର ଭିଡ଼ିଓ, ନଗ୍ନତାର ପୋଷ୍ଟ ଯେଉଁଗୁଡ଼ାକ କରୁଛନ୍ତି, ଦୟାକରି ବନ୍ଦ କରନ୍ତୁ।